ଭାରତୀୟ ଜନତା ପାର୍ଟି ଯୋଉ ଚ୍ୟାଲେଞ୍ଜ ଦଉଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ତାପରେ ଆମେ ଦେଖିବୁ, ମୁଁ ତାଙ୍କୁ କହିବାକୁ ଚାହେଁ ଯେ ସେମାନେ ଏକ ବିଧାନସଭା ଡାକନ୍ତୁ, ବିଧାନସଭାରେ ଦେଖାଦେଖି ହବା। ଏଠି ଆପଣମାନେ ଜାଣି ରଖିବା ଉଚିତ ଯେ ବିଧାନସଭାର ତିନୋଟି ଅଧିବେଶନ ହୁଏ ବର୍ଷକୁ। ଗୋଟେ ହେଉଛି ବଜେଟ ଅଧିବେଶନ, ଏଇଟା ଦୀର୍ଘକାଳୀନ ଅଧିବେଶନ, ସେଠି ବଜେଟ ପାସ୍ ହୁଏ, ସେଟା ଫେବୃଆରୀ ମାର୍ଚ୍ଚ ମାସରେ ହୁଏ। ଗୋଟେ ହେଉଛି ସପ୍ଲିମେଣ୍ଟାରୀ ବଜେଟ, ଯୋଉଟା ନଭେମ୍ବର ଡିସେମ୍ବର ମାସରେ ହୁଏ, ସେ ମଧ୍ୟ ଏକ ରକମର ଦୀର୍ଘକାଳୀନ ଅଧିବେଶନ। ଆଉ ଗୋଟେ ସର୍ଟ ଅଧିବେଶନ ବସେ ରେନି ସିଜନ, ଯୋଉଟାକି ଅଗଷ୍ଟ ପ୍ରଥମ ସପ୍ତାହରେ ବସେ। ବିଧାନସଭା ସରିଗଲା ପରେ ମାନ୍ୟବର ମନ୍ତ୍ରୀମାନେ ଯାଆନ୍ତି ପତାକା ଉତ୍ତୋଳନ କରିବା ପାଇଁ। ଏଇଥର ସେମାନଙ୍କର ଯାହା ହିସାବ ମୁଁ ଖବର ପାଉଛି, ଏତେ ପର୍ଯ୍ୟନ୍ତ ଡକେଇ ନାହାନ୍ତି ବିଧାନସଭା। ବର୍ତ୍ତମାନ ବିଧାନସଭା ଡକେଇ ଦେବା କଥା, ଏଇ ଅଗଷ୍ଟ 1ରୁ ଚାଲିବା କଥା, କିନ୍ତୁ ସେମାନେ କୁଆଡ଼େ ସେପ୍ଟେମ୍ବର ଫାଷ୍ଟ ୱିକ୍ ସେକେଣ୍ଡ ୱିକ୍ ଆଡ଼କୁ ଡାକିବେ ବୋଲି ଚିନ୍ତା କରୁଛନ୍ତି। ମୁଁ ତାକୁ ଅନୁଧ୍ୟାନ କଲି, ତାର କାରଣ କ'ଣ ନା, କାରଣ ହେଉଛି ଗୋପାଳପୁରର ଛାତ୍ରୀ ଗଣଧର୍ଷଣ, ବାଲେଶ୍ୱର FM କଲେଜର ଯୋଉ ଝିଅଟି ଆତ୍ମହତ୍ୟା କଲା ଏବଂ ତାକୁ ଏମାନେ ଉସ୍କେଇକି ହତ୍ୟା କରିଛନ୍ତି ବୋଲି ଖବର ଆସୁଛି ଏବଂ ସାରା ଓଡ଼ିଶାର ଗୋଟେ ବିରାଟ ଇସ୍ୟୁ ହେଇଛି। ଏବେ ବଳଙ୍ଗା ଇସ୍ୟୁ ହଉ, ଏବେ ବିଭିନ୍ନ ଜାଗାରେ କେବଳ ଦୁଷ୍କର୍ମ, ଗଣଧର୍ଷଣ, ମହିଳାମାନଙ୍କ ଉପରେ ଅତ୍ୟାଚାର, ଏସବୁ କଥା ଯୋଉଭଳି ଭାବରେ ହଉଛି, ଓଡ଼ିଶାର ମୁହଁ ତଳକୁ ହେଇଗଲାଣି, ମୁଣ୍ଡ ତଳକୁ ହେଇଗଲାଣି। ସାରା ଭାରତବର୍ଷ ତଥା ସାରା ବିଶ୍ୱରେ ଓଡ଼ିଆ ଅସ୍ମିତା ବର୍ତ୍ତମାନ କ୍ଷତ ବିକ୍ଷତ। ସେଇଥିପାଇଁ ସରକାର ସାହସ କୁଳେଇ ପାରୁନି ଯେ ବିଧାନସଭାକୁ ଡାକିବ, ଆଲୋଚନା କରିବ। ବିଧାନସଭା କାହିଁକି ଡକାଯାଏ? ବିଧାନସଭାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଏ ଏବଂ ବର୍ଷକର ତିନୋଟି ସମୟରେ ବିଧାନସଭା ଡକାଯାଏ, ଯାହାଫଳରେ କି ସେଇ ସମୟ ଭିତରେ ଯାହା ସବୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିବ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ ପାରିବ ଏବଂ ସରକାର ମଧ୍ୟ କିଛି ଜ୍ଞାନ ଲାଭ କରନ୍ତି ସେ ସମସ୍ୟାର ସମାଧାନ କରିବା ପାଇଁ। ଏମାନଙ୍କର ନା ଇଚ୍ଛା ଅଛି ଜ୍ଞାନ ଲାଭ କରିବାର, ସମସ୍ୟା ସମାଧାନ କରିବାର, ନା ବିଧାନସଭା ବା ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ମାନ ଦେଖେଇବାର, ନା ସମ୍ବିଧାନ ପ୍ରତି ଏମାନଙ୍କର ସମ୍ମାନ ଅଛି। ଏସବୁ କଥା ନ କରି ଗୋଟେ ଫମ୍ପା ଆବାଜ ଦେଇ ସେ କାହିଁ କହୁଛନ୍ତି? ମନ୍ତ୍ରିମଣ୍ଡଳ ବିସ୍ତାର କରିପାରିଲେ, କର୍ପୋରେସନ ଗଢ଼ିପାରିଲେ, ଯେତେ କମିଶନ ଖାଲି ପଡ଼ିଛି ତାକୁ ମହିଳା କମିଶନ ସବୁ କମିଶନ ଠିକ କରିପାରିଲେ, ଯେତେ ଏକାଡେମୀ ଖାଲି ପଡ଼ିଛି ତାକୁ ପୂରଣ କରିପାରୁଛନ୍ତି, ଏବଂ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ ଏତେ ପର୍ଯ୍ୟନ୍ତ ବର୍ଷେ ଉପରେ ଗଡ଼ିବା ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ, ଯୋଉଠିକି ଜିଲ୍ଲାର ବହୁତ କଥା କ୍ରିଟିକାଲ ଗ୍ୟାପ୍ ଫଣ୍ଡରୁ ଆରମ୍ଭ କରି ବିଭିନ୍ନ ଫଣ୍ଡସ୍ ଅଛି ତାକୁ ବଣ୍ଟନ କରିବା କଥା ତାକୁ କରିପାରିଲେ। ଇଏ କେବଳ ବିଫଳତା, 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 ବର୍ଷ ଏକ ବିଫଳତା ଅନେକ। ସେଇ ଡରରେ ବର୍ତ୍ତମାନ ବିଧାନସଭା ଡାକୁନାହାନ୍ତି। ବିଧାନସଭା ଡାକନ୍ତୁ, ଆସ୍ଥା ଅନାସ୍ଥା ତାଙ୍କ ଅବସ୍ଥା ଆମେ ସବୁଗୁଡ଼ାକ ସେଇଠି ଆଲୋଚନା କରିବୁ, କିଛି ଅସୁବିଧା ନାହିଁ। ଆପଣ ସରକାର ବିରୁଦ୍ଧରେ ସାରା ଓଡ଼ିଶାରେ ଗୋଟେ ଜନମତ ସୃଷ୍ଟି ହେଇଛି, ଇଏ ହେଉଛି ପ୍ରକୃତ ଅନାସ୍ଥା। ଏବଂ ବିରୋଧୀ ଦଳ ବିଧାୟକଙ୍କ ମୁହଁରେ ବା ତାଙ୍କ କାର୍ଯ୍ୟକଳାପରେ ଏଇ କଥାଟା ପ୍ରସ୍ଫୁଟିତ ହୁଏ। ମୁଁ କହିଲି ଆସ୍ଥା, ଅନାସ୍ଥା, ଅବସ୍ଥା, ବ୍ୟବସ୍ଥା ଏ ସବୁ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ବିଜୁ ଜନତା ଦଳ ତୟାର ହେଇକି ଅଛି।